ଲାଟ୍ରିନରେ ବସିଲେ ଆଉ କଷ୍ଟ କରିବାକୁ ପଡିବନି, ଆଉ କୁଞ୍ଚେଇବାକୁ ବି ପଡିବନି। କି କଥା ଆପଣ ଗୋଟେ ମେସିନ ଆଣିଛନ୍ତି, ଖାଲି ଜଷ୍ଟ ପଛପଟେ ଟିକେ ପୁରେଇ ଦେବ, ପୁରା ୱାଶ କରି ବାହାର କରିଦବ। ମୋ ବାପା ଯୋଉ ଜିନିଷ ଆଣିଛନ୍ତି ବେଡରୁ ଶୋଇକି ଉଠିବି ନଥିବ, ଟୋଟାଲ ଟିକେ କଷ୍ଟ କରି ପୁରେଇ ଦେବୁ, ଟୋଟାଲ ଜିଟାକୁ ଧୋଇକି ୱାଶ କରି ଉଡେଇ ଦବ। ମୋ ଜେଜ ମେସିନ ଆଣିଛି ନା, ଆଉ ନା ଲାଟ୍ରିନ ଯିବାକୁ ପଡିବ ନା ଶୋଇକି ରହିବାକୁ ପଡିବ, ଖାଲି ମେସିନ ଗୋଟେ ପଛରେ ପୁରେଇ ଦବୁ, ଖାଲି ପଛରେ ପଛେଇଲା ଇନଷ୍ଟଲ କିଛି କଷ୍ଟ କରିବାକୁ ପଡିବ, କିଛି ନାହିଁ। ଆଉ କଣ ପେଟ ଭିତରେ ରହିଲା, ଗୁଅ ହବାକୁ ଦବନି, ପାଦ କରିକି ଭଗବାନ, କିଛି କଷ୍ଟ ନାହିଁ। ସେଟା କଷ୍ଟ ସମ୍ଭାଳିକି